କଟକ ଜିଲ୍ଲା ଜଗତପୁର ଥାନା ବାରଗୋଡ଼ିଆ ନିକଟ କେନାଲବନ୍ଦ କଡ଼ରେ ପାଞ୍ଚ ବସ୍ତା ଅଖାରେ ମୁହଁ ବନ୍ଧା ହୋଇ ଗୋମାଂସ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମାଂସଗୁଡ଼ିକ ପଚି ସଢ଼ିଯିବାରୁ ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧରେ ପଶି ହେଉନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୁଆ କୁକୁର ସହ ବିଲୁଆମାନେ ଅଖାକୁ କାଟି ଖାଉଥିବାରୁ ଦୁର୍ଗନ୍ଧ ହେଉଥିବା ବେଳେ ଲୋକମାନେ ଯାତାୟତ କରିବା ସହ ବସବାସ କରିବା କଷ୍ଟକର ହୋଇପଡ଼ିଛି। କେହି ଦୁର୍ବୃତ୍ତ ଗୋମାଂସ ଧରାପଡ଼ିଯିବା ଭୟରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ଏ ନେଇ ସ୍ଥାନୀୟ ସରପଞ୍ଚ ପୋଲିସକୁ ଲିଖିତ ଭାବେ ସୂଚନା ଦେଇଛନ୍ତି। କୌଣସି ଅସତ ବ୍ୟକ୍ତି ଯେଉଁ ହାତ ବସ୍ତା ଗୋରୁ ମାଂସ ଆଣିକି ଟିକେ ରାସ୍ତା କଡ଼ରେ ପକେଇ ଦେଇକି ଦୁର୍ଗନ୍ଧ ହେଉଛି, ଆଉ ଏଥିରେ ଆମେ ଜଣାଉଛୁ ପ୍ରଶାସନକୁ କି ନାଇଁ ଏସବୁ କ'ଣ ପାଇଁ ଏଠି ପକାଯାଉଛି। ଆଉ ଆମେ ଭାବୁଛୁ ବର୍ତ୍ତମାନ ଯେଉଁ କଂସେଖାନା ପାଇଁ ସେମାନେ ଚାହୁଁଥିଲେ କରିବା ପାଇଁ ଆମେ ସେଇଟାକୁ ଅବରୋଧ କରୁଛୁ, ସେଇଥିପାଇଁ ଚାହୁଁଛନ୍ତି ପକେଇ କଲେ ଏଇଟା ଇଏ ହେବ। ଆଉ ପ୍ରଶାସନ ପାଖରେ ଦାବି ରହିଲା ବର୍ତ୍ତମାନ ହିନ୍ଦୁ ବସ୍ତିରେ ଏଇଟା କ'ଣ କରାଯାଇପାରିବ କି ନାଇଁ, ଏଇଟା କଲେ ସେ ଭାବୁଛନ୍ତି ଏଇଟା ଇଏ ହେବ, ସେଇଥିପାଇଁ ଆଉ ରଞ୍ଜିତ କୁମାର ଦେବା ବାରବୁଡ଼ିଆ ପାଣି ପକେଇ ଏଠି ହଜାର ହଜାର ଲୋକ ବାସ କରୁଛନ୍ତି, ଏଠି ଅଶାନ୍ତି ସୃଷ୍ଟି କରୁଛନ୍ତି ଗୋଟାଏ ଆଉ କ'ଣ ଅସୁବିଧା, ଲୋକ ବସି ଉଠି ପାରୁନୁ, ଠିଆ ହେଇପାରୁନୁ, ଗନ୍ଧରେ ଇଏ ହେଉଛି ଆଉ। ଗୁରୁ ମାଂସ କରିଦେଇଛନ୍ତି ଆଣିକି, ପାଞ୍ଚ ସାତ ବସ୍ତା ପଡ଼ିଛି ଆଉ। ଆମେ କ'ଣ ଏଇଟା ଆସି ପ୍ରଶାସନ ଇନକ୍ୱାରି କରି ପ୍ରଶାସନ ଜଣାଉଛୁ, ଇନକ୍ୱାରି କରି ସେଇଟା ତଦନ୍ତ ନେବା ଦରକାର ଆଉ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।